ମାଡ଼ିଗଲା ଲୌହ ମାନବ, ଚାଲିଗଲା ତିନି ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ଆଜି ସକାଳୁ ସକାଳୁ ଘଟିଯାଇଛି। ଭୋର ସମୟ, ବିଶ୍ରାମାଗାରରେ କିଛି ଯାତ୍ରୀ ବିଶ୍ରାମ ନେଉଥିଲେ। ହଠାତ୍ ଏକ ମାଲବାହୀ ଟ୍ରେନ୍ର ବଗି ଗୁଡ଼ିକ ଯାତ୍ରୀବାହୀ ଯାତ୍ରୀ ବିଶ୍ରାମଗାର ଆଡ଼କୁ ମାଡ଼ି ଚାଲିଥିଲା। କେହି କିଛି ବୁଝିବା ଆଗରୁ ଯାତ୍ରୀ ବିଶ୍ରାମଗାରଟି ତାସର ଘର ପରି ଭୁଷୁଡ଼ି ପଡ଼ିଥିଲା। ବଗି ତଳେ ଚାପି ହୋଇଗଲା ତିନି ଜଣ ବ୍ୟକ୍ତି, ଚାଲିଗଲା ସେମାନଙ୍କ ଜୀବନ। ଦୁର୍ଘଟଣାରେ ଦୁଇ ଜଣ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ମୃତାହତ ଏବଂ ଦୁର୍ଘଟଣାରେ ଅଧିକ ଲୋକ ଆହତ ହୋଇଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆରପିଏଫ୍, ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଗି ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସୂଚନା ନେବାରେ ଜଣାପଡ଼ିଛି, ସକାଳ ପ୍ରାୟ 6ଟା 40 ମିନିଟ୍ରେ କୋରେଇ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ପହଞ୍ଚିଥିଲା। ଟ୍ରେନ୍ଟି ଏତେ ଦ୍ରୁତ ଗତିରେ ଥିଲା, ତାର ପ୍ରଥମ ଛଅଟି ବଗି ମୂଳ ବଗିରୁ ଅଲଗା ହୋଇଯାଇଥିଲା। ପ୍ରାୟ ଅନ୍ୟ 10ଟି ବଗି ଲାଇନଚ୍ୟୁତ ହୋଇଥିଲା। ପ୍ରାୟ ଚାରୋଟି ବଗି ଯାତ୍ରୀ ବିଶ୍ରାମଗାର ଆଡ଼କୁ ମାଡ଼ିଥିଲା। ଫଳରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ଏହି ଦୁର୍ଘଟଣାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ଲାଗି ରହିଥିବାରୁ ଭିଡ଼ ଜମୁଛି। ଏହାକୁ ଆୟତ୍ତ କରିବା ପାଇଁ ପୋଲିସ ପ୍ରଶାସନ ବ୍ୟାପକ ଫୋର୍ସ ମୁତୟନ ରଖିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖୋର୍ଦ୍ଧା ଡିଆର୍ଏମ୍ ଘଟଣାସ୍ଥଳକୁ ବର୍ତ୍ତମାନ ବାହାରି ଯାଉଛନ୍ତି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଯେଉଁ ଦୁର୍ଘଟଣା ଘଟିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଆହତ ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯାଜପୁର କୋରେଇରୁ ଅଭିମନ୍ୟୁ ମହାପାତ୍ର, ପ୍ରବାହ ଟିଭି।